ମୁଁ କହିମି ହଁ ସେ ହାତ ଆଣ କାହିଁକି ଆସୁନି ସେପଟେ ଭାରିଟାକୁ ଅଛି ନା ତୁମେ ଆଣ ମୁଁ କହିମି ଏଣିକି ଆଣ ଏଣିକି ଆଣ ଏଣିକି ଆଣ ଆଣିଲେ ଆଣି ହେବନି କାରଣ ସେଠି ପଡ଼ିଯିବାର ଚାନ୍ସ ଅଛି ଏ ହାତ ଅଟୋମେଟିକାଲି ପଳେଇଯିବ ସେଠି ଯାଉଛି ନା ବାରଟା ଦେଖ ପୁରା ବାରଟା ପୁରା ଘର ହେଇଗଲା ଆମର ସ୍ନେହା ପାଇଁ ଆଜି ଛାଡ଼ିଦେଇକି ପଳେଇଆ ସ୍ନେହା ତ ରହିଲା ଆଉ ଭୂତ ଭୂତ ବାହାରିବ ଆଉ ଗୋଟେ ଛୋଟ ଉଦାହରଣ କରିବା ସେଣ୍ଟର ମାସ ଉପରେ ଗୋଟେ ସର୍ଟ ଭିଡ଼ିଓ କରିଥିଲେ ଆମେ ପିରିକର ଗୋଟେ ସର୍ଟ ଭିଡ଼ିଓ କରିଥିଲେ ହେଲା ପଏଣ୍ଟ ସେଣ୍ଟର ମାସ ହେଲା ଗୋଟେ ପଏଣ୍ଟ ଗୋଟେ ସେଣ୍ଟର ଯେଉଁ ସେଣ୍ଟରରୁ ସବୁ ଦିଗରେ ସମାନ ପରିମାଣରେ କ'ଣ ରହୁଥିବ ବସ୍ତୁ ତ ଇକ୍ୱାଲି ପୁରା ଡିଷ୍ଟ୍ରିବ୍ୟୁସନ୍ ହେଇଥିବ ସମ ପରିମାଣରେ ବାଣ୍ଟିକି ରହିଥିବ ସବୁ ଦିଗକୁ ବାଣ୍ଟିକି ରହୁଥିବ ସମାନ ପରିମାଣରେ ବସ୍ତୁ ତ ହେଲା ସେଇ ପଏଣ୍ଟଟା କୁହାଯାଉଛି କ'ଣ ସେଣ୍ଟର ଅଫ୍ ମାସ୍ ଓକେ ଆସ ଏଇଠି ଆଚ୍ଛା ମୁଁ ତୁମେ ବାଲାନ୍ସ କଲ ମନେକର ଏମିତି ଧରିଲ ଏମିତି ଏମିତି ଧରିବ ଏମିତି ମୁଁ ଯେମିତି କରୁଛି ଦେଖ ଏମିତି ଧରିବ ଏମିତି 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 ହେବ ଏମିତି ଆଗଳୁ ଏମିତି ବାଲାନ୍ସ କରିବ ଏଠି ବାଲାନ୍ସ କରିବ ମାନେ ପକେଇବନି ତୁମେ ଜାଣିବ ତୁ ହାତ ନେବ ଦୁଇଟା ନାକି ହାତ ନେବା ପାଇଁ ଚେଷ୍ଟା କରିବ ହେଲା ଯେମିତି ନ ପଡ଼ିବ ହେଲା ବୁଝିପାରିଲ ହଁ ମୁଁ ଉତ୍ସାହ କରୁଛି ଦେଖ ମୁଁ ବାଲାନ୍ସ କରୁଛି ଏଇଟା ଏଇଟା ମୁଁ ଜାଣୁଛି ଏଇଟା ମୁଁ ଏଇଟା ଦେଖ ଏଇଟା ମୁଁ ନେଉଛି ଏଇଟା ନେଉଛି ଏଇଟା ଖସି ପଡ଼ିବ ନା ସେଥିପାଇଁ ଦେଖ ମୁଁ ଜାଣୁଛି ଏଇଟା ଖସି ପଡ଼ିବ ମୁଁ ଏଇଟା ଏ ହାତରେ ଅଟୋମେଟିକାଲି ଆସିବ ବୁଝିହେଉଛି ନା ଦେଖ ଏଇ ହେଲା ହେଲା ମାନେ ଯେଉଁ ପଏଣ୍ଟରେ ସେମାନେ ବାଲାନ୍ସ ହେବ ବାସ୍ ଏଇ ପଏଣ୍ଟରେ ବାଲାନ୍ସ ହେଉଛି ତାହେଲେ ଏଇ ପଏଣ୍ଟଟା କ'ଣ କହୁଛି ସେଣ୍ଟର ଅଫ୍ ମାସ୍ ଗଲ ସେଣ୍ଟର ମାସ୍ ମୁଁ ଯେଉଁଠି ଧରିଥିଲି ସେଇଠି ଯେଉଁ ପଏଣ୍ଟଟା ହେଲା ସେଟା ସେଣ୍ଟର ମାସ୍ ହଁ ହଁ ନିଅ ହଁ ମୁଁ କହିମି ହଁ ସେ ହାତ ଆଣ କାହିଁକି ଆସୁନି ସେପଟେ ଭାରିଟାକୁ ଅଛି ନା ତୁମେ ଆଣ ମୁଁ କହିମି ଏଣିକି ଆଣ ଏଣିକି ଆଣ ଏଣିକି ଆଣ ଆଣିଲେ ଆଣି ହେବନି କାରଣ ସେଠି ପଡ଼ିଯିବାର ଚାନ୍ସ ଅଛି ଏ ହାତ ଅଟୋମେଟିକାଲି ପଳେଇଯିବ ସେଠିକି ଯାଉଛି ନା ତେଣୁ ସେ ପଏଣ୍ଟ ଆଉ ଯାଅ ଆଉ ନିଯାଅ ବାସ୍ ତେଣୁ ସେ ପଏଣ୍ଟଟା କ'ଣ କହୁଛି ସେଣ୍ଟର ଅଫ୍ ମାସ୍ ତୁମେ ଚାହିଁନି ଏବେ ପଟକୁ ଆଣିପାରିବ ନାହିଁ ସ୍ନେହା ହେଲା ସେଣ୍ଟର ମାସ୍ ପରିବର୍ତ୍ତନ କର କାରଣ ସେପଟେ ଭାରିଟା ଅଛି ନା ହଁ ଏବେ ସେ ହାତ ଆସିବ ହଁ ଠିକ୍ ଅଛି ତେଣୁ ଏଇ ପଏଣ୍ଟଟା ହେଉଛି କ'ଣ ସେଣ୍ଟର ଅଫ୍ ମାସ୍ ବୋଲି କହୁଛୁ ଆମେ ସେଣ୍ଟର ମାସ୍କୁ ପରିବର୍ତ୍ତନ ବି କରିପାରିବା ଆଉ ଗୋଟେ ଦେଖିବା କ'ଣ ହେଉଛି ଆଗେ ଆଉ ଦେଖ ଗୋଟେ ପିରିକ ଭିଡ଼ିଓ କରୁଛି ଏ ପିରିକ ଆମେ ଆଗରୁ କରିଥିଲେ ବର୍ତ୍ତମାନ କ'ଣ କରିବା ଏଇ ଯେଉଁ ପିରିକ ଅଛି ନା ଆକ୍ଚୁଆଲି ପିରିକ ଗୋଟେ ପିରିକ ଉପରେ କେତେଟା ପିରିକ ବାଲାନ୍ସ କରି ରଖିପାରିବ ରଖ ଆଉ ହେଉଛି ନା ଆଉ ଆଉ ତ ରହିବନି ଆଉ ରହିବ ନା କେତେଟା ପିରିକ ବାଲାନ୍ସ କରି ରଖିବା ଦେଖ ବର୍ତ୍ତମାନ କ'ଣ କରିବା ଗୋଟେ ପିରିକ ଏମିତି ନେଲେ ହେଲା ଆସିବ ପାଖକୁ ପଳେଇ ଆସିବ ଦେଖ ଗୋଟେ ପିରିକ ରହିଲା ଗୋଟେ ପିରିକ ଏମିତି ରଖିବା ଆଉ ଗୋଟେ ତାର ଅପୋଜିଟ୍ ରଖିବା ନୁହେଁ କି ତାର ଅପୋଜିଟ୍ ରଖିବା କେତେଟା ହେଲା ଏକ ଦୁଇ ତିନି ତାପରେ ଚାରି ଗଣିବ ରହିଲା ଯେ ତାକୁ ନେଇକି ସେଠି ରଖିବା ନା ବାଲାନ୍ସ କରିକି ଗୋଟେ ପିରିକ ଉପରେ ରଖିବା ଏଗାର ତାପରେ ଆଉ ଗୋଟେ ଅଛି ପୁଣି ଏଇଭଳିଆ ଏଟା ଏଟା କ'ଣ କରିବା ଦେଖ ଏମିତି ରଖା ହେଲା ଫଳରେ କ'ଣ ହେଲା ସେମାନେ ପୁରା ଲକ୍ ହେଲେ ମାନେ ବୁଝିହେଉଛି ନା ନାହିଁ ପୁରା ଲକ୍ ହେଲା ଛନ୍ଦା ଛନ୍ଦି ରହିଲା ତାପରେ ଏଟାକୁ କ'ଣ କରିବା ଏଟାକୁ ଏଇ ପିରିକଟାକୁ ଦେଖ ଏ ତଳ ପିରିକଟା ଏଣିକି ଅଛି ଏଟା ଏମିତି ତ ବିପରୀତରେ ରଖିବା ଏମିତି ସେଣ୍ଟର ବୁଝିଲା ନା ନାହିଁ ଇଏ ପୁରା ଲକ୍ ହେଲା ପୁରା ଲକ୍ ବୁଝିଲା ନା ଏବେ କ'ଣ କରିବା ତାକୁ ଧୀରେ ଧୀରେ ଉଠେଇବା ଏମିତି ଧୀରେ ଧୀରେ ଉଠେଇବା ଦେଖ ରହିଲା ଚାଳ ଛପର ଘର ହଁ କେତେଟା ପିରିକ ବାଲାନ୍ସ ହେଇକି ରହିଛି ବାରଟା ଦେଖ ପୁରା ବାରଟା ପୁରା ଘର ହେଇଗଲା ଆମର ସ୍ନେହା ପାଇଁ ଆଜି ଛାଡ଼ିଦେଇକି ପଳେଇବା ସ୍ନେହା ତ ରହିଲା ଆଉ ଭୂତ ଭୂତ ବାହାରିବ ପିରିକ ଫିରିକ ଦେଖିଲେ କ'ଣ ଭୂତ ଭୂତ ଆସନ୍ତିନି ଲୁହା ଜିନିଷ ଦେଖିଲେ ନା କ'ଣ ଦେଖୁଛ ନା ଆଚ୍ଛା ଆକ୍ଚୁଆଲି ରହୁଛି କ'ଣ ପାଇଁ ଦେଖ ଇଏ ତ ଲକ୍ ହେଇଗଲା ବୋଲି ରହିଲା ସବୁ ଛନ୍ଦା ଛନ୍ଦି ହେଇକି ରହିଛି ଏଇ ଯେଉଁ ପଏଣ୍ଟରେ ସେମାନେ ରହିଛି ଯେ ବାଲାନ୍ସ ହେଇକି ରହିଛି ସେଇ ପଏଣ୍ଟଟା ହେଉଛି ସେଣ୍ଟର ଅଫ୍ ମାସ୍ ବୁଝିଲା ନା ଏବେ ଯେଉଁ ପଏଣ୍ଟରେ ରହିଲା ସେଇଟା କ'ଣ କୁହାଯାଉଛି ସେଣ୍ଟର ଅଫ୍ ମାସ୍